ବାଂଶପାଳରୁ କେନ୍ଦୁଝର ଯିବା ରାସ୍ତାରେ 30 ଟିକିଆ ହାତୀ ପଲ। ବାଂଶପାଳରୁ କେନ୍ଦୁଝର ଯିବା ରାସ୍ତାରେ ମାତ୍ର 1 କିଲୋମିଟର ଦୂର ବିଜାଗୋଟ ଗାଁ ନିକଟରେ ଚଳପ୍ରଚଳ କରୁଛନ୍ତି 30 ଟିକିଆ ହାତୀ ପଲ। ହାତୀ ଦେଖିବାକୁ ଶହ ଶହ ସଂଖ୍ୟାରେ ଲୋକଙ୍କର ଭିଡ଼ ଜମିଛି। ସୂଚନା ଅନୁଯାୟୀ ଏହି ହାତୀ ପଲ ଗାଁ ନିକଟ ଜଙ୍ଗଲରେ ଗତକାଲି ସନ୍ଧ୍ୟାରୁ ପହଞ୍ଚି ରହିଛନ୍ତି। ହାତୀ ଦେଖିବାକୁ ଶହ ଶହ ସଂଖ୍ୟାରେ ଲୋକମାନଙ୍କ ଭିଡ଼ ଜମୁଥିବାରୁ ହାତୀ ପଲ ଏଠାରୁ ବାହାରି ପାରୁନଥିବାର ସୂଚନା ମିଳିଛି। ଭୂୟା ଜୁଆଙ୍ଗ ପିଢ଼ ରେଞ୍ଜର ଫରେଷ୍ଟର ଓ କିଛି କର୍ମଚାରୀ ଏଠାରେ ପହଞ୍ଚି ହାତୀ ପଲଙ୍କ ନିକଟରୁ ଲୋକଙ୍କୁ ନ ଯିବାକୁ ସଚେତନ କରିଛନ୍ତି। ଏଥିସହ ହାତୀ ପଲଙ୍କୁ ସୁରକ୍ଷିତ ସ୍ଥାନକୁ ଘୋଡ଼ାଇବାକୁ ଯଥାସମ୍ଭବ ଉଦ୍ୟମ ଜାରି ରଖିଛନ୍ତି। ବାଂଶପାଳରୁ ଡୋଳାନନ୍ଦ ମହାନ୍ତଙ୍କ ରିପୋର୍ଟ, ଏନ୍ ଓଡ଼ିଶା।